ବିଜୁ ବାବୁ ସେ ହେଉଛନ୍ତି ଓଡ଼ିଆ ମାଟିର ପୁଅ। ତାଙ୍କର ଅନେକ ନାଁ ବିଜୟାନନ୍ଦ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ଆଧୁନିକ ଓଡ଼ିଶାର ଖାରବେଳ, ଭୂମିପୁତ୍ର, ଝଡ଼ର ଇଗଲ, ଧରଣୀର କୃଷ୍ଣସାର। ଆଉ ସେ ଭିତରୁ ଖୁବ୍ ପରିଚିତ ନାଁଟି ହେଲା ବିଜୁ ବାବୁ। ସାରା ବିଶ୍ୱରେ ସେ ବିଜୁ ବାବୁ ନାଁରେ ବେଶ୍ ପରିଚିତ। ବୀର ପ୍ରସବିନୀ ଉତ୍କଳ ମାଟିର ବରପୁତ୍ର, ଆଜୀବନ ଜନପ୍ରତିନିଧି, ଓଡ଼ିଶାର ଲୋକପ୍ରିୟ ରାଜନେତା ଓ ଆଧୁନିକ ଓଡ଼ିଶାର ସୂକ୍ଷ୍ମ କାରିଗର, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ଖାଲି ଓଡ଼ିଶାର ନୁହଁ, ଭାରତବର୍ଷର ସିଏ ଥିଲେ ଜଣେ ଜଣାଶୁଣା ରାଷ୍ଟ୍ରନୀତିଜ୍ଞ। ସେ କଟକର ତୁଳସୀପୁର ସ୍ଥିତ ଆନନ୍ଦ ଭବନରେ 1916 ମସିହା ମାର୍ଚ୍ଚ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବାପା ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ଓ ମାତା ଆଶାଲତା ଦେବୀ। କଟକର ମିଶନ ସ୍କୁଲ ଓ ରେଭେନ୍ସା କଲେଜିଏଟ୍ ସ୍କୁଲରେ ସ୍କୁଲ ଜୀବନ ଓ ରେଭେନ୍ସା କଲେଜରେ କଲେଜ ଜୀବନ ଥିଲା ତାଙ୍କର। 1934ରେ ପାଇଲଟ ଟ୍ରେନିଂରେ ଯୋଗଦାନ। 1936 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ ଏୟାରଫୋର୍ସରେ ପାଇଲଟ ଚାକିରି। 1938 ମସିହାରେ ଜ୍ଞାନଦେବୀଙ୍କୁ ବିବାହ। ଏହା ତାଙ୍କ ତରୁଣ ଜୀବନର କିଛିଟା ମାଇଲଖୁଣ୍ଟ ମାତ୍ର। ବିଜୁବାବୁ ଜଣେ ଦୁଃସାହସୀ ଓ ବୀର ପୁତ୍ର ବୋଲି ପିଲାଦିନୁ ବାରି ହୋଇପାରିଥିଲା। ସେ ଥିଲେ ଜଣେ ଦକ୍ଷ ପାଇଲଟ, ଜଣେ ଆଗଧାଡ଼ିର ସ୍ୱାଧୀନତା ସଂଗ୍ରାମୀ ଓ ଦେଶପ୍ରେମୀ, ଜଣେ ସଫଳ ଶିଳ୍ପୋଦ୍ୟୋଗୀ ଓ ଜଣେ ଟ୍ରୁ ଲିଡର। ବିଶେଷ କରି ତାଙ୍କର ସ୍ୱପ୍ନ ଥିଲା ଓଡ଼ିଶାକୁ ଭାରତରେ ଗୋଟେ ଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିବା। ଦୁଇଥର ମୁଖ୍ୟମନ୍ତ୍ରୀ ହେବା ସହ ଏବଂ ତା ବାହାରେ ମଧ୍ୟ ଶେଷ ସମୟ ପର୍ଯ୍ୟନ୍ତ ସେ ଏହି ଉଦ୍ୟମ ଜାରି ରଖିଥିଲେ। ବିଜୁ ପଟ୍ଟନାୟକଙ୍କର ଏକ ସ୍ୱପ୍ନର ନମୁନା ହେଉଛି ପାରାଦୀପ ବନ୍ଦର। କେନ୍ଦ୍ର ନିକଟରେ ଏଥିପାଇଁ ତାଙ୍କୁ କମ୍ ଓକିଲାତି କରିବାକୁ ପଡ଼ିନଥିଲା। କିନ୍ତୁ ଆଜି ରାଜ୍ୟରେ ବିକାଶ ଯେଉଁଠି ପହଞ୍ଚିଛି, ସେଠି ରହିଛି ବିଜୁବାବୁଙ୍କର ପ୍ରଚଣ୍ଡ ସ୍ୱପ୍ନ। କେବଳ ପାରାଦୀପ ବନ୍ଦର କାହିଁକି, ସୁନାବେଡ଼ାର ମିଗ୍ କାରଖାନା, ରାଉରକେଲା ଇସ୍ପାତ କାରଖାନାର ସମ୍ପ୍ରସାରଣ। ସେ ଥିଲେ ରାଷ୍ଟ୍ରୀୟ ରାଜନୀତିରେ ଏକ ଦକ୍ଷ ରାଜନେତା। ସେ ଥିଲେ ଭାରତୀୟ ରାଜନୀତିର କିଙ୍ଗ ମେକର। ବିଜୁ ପଟ୍ଟନାୟକଙ୍କ ପ୍ରାଣ ଥିଲା 16 ଅଣା ଓଡ଼ିଆ। ସେଥିପାଇଁ ସେ ଉଚ୍ଚାରଣ କରିଥିଲେ, ମୁଁ ଖାରବେଳଙ୍କ ବଂଶଧର, ମୋର ସଂସ୍କୃତି ଜଗନ୍ନାଥ ସଂସ୍କୃତି, ମୋର ରାଜ୍ୟ କଳିଙ୍ଗ। ତାଙ୍କର ଏଭଳି ଦକ୍ଷତା ଓ ଦୂରଦୃଷ୍ଟିରୁ ସେ ପାଲଟି ଯାଇଥିଲେ ସାରା ବିଶ୍ୱରେ ସମସ୍ତଙ୍କ ପ୍ରିୟ ବିଜୁ ବାବୁ।